भगवती वासुदेवाय शुभ संध्या बंधु जय जगन्नाथ आपण समस्त भावुँ आपण मैंने निश्चय भलि थे आज संध्यार भागवत चर्चापी यही प्राचीनंद चैनल रु आपण मानक पुणी आउ गोटे भागपाई स्वागत जनाऊँ भगवान को प्रथम प्रणाम जनाए आरंभ करवा आज संध्यार भागवत चर्चा आपण मैने समस्ते सबुदिन किसी ना कि समय बाहर करुँचे मोपाई बड़ भाग्यर कथा कहीं भागवत सबकि अच्छा एतिक टे शुणिले आपण मानक कौन लगुथ जानी किंतु मते तो बहुत खुशी लगे जे मोर कि जन माने अच्छा जे कि यही भागवत चर्चा को शुणुं जहाँकि मते बहुत खुशी भी लगुच जो मुत बाट आगे सारे आहरी आपण मानक अनुरोध करुच्ची जदि आपण मैने टे भी भल लगुए मत गोटे कमेंट करके जनइबे आ मोर भूल थे भी मत गोटे कमेंट करके जनइबे आशा करुच्ची आपण मोर यही अनुरोध निश्चय रक्षा करेंगे आउ यही भागवत चर्चा को शुणे पांच मिनिट हो पचे शुणे आसतु आम आरंभ करवा आज संध्यार भागवत चर्चापी ए पूर्व अध्याय आम शुणु पूर्व भाग में आम अच्छा एवं यही चतुर्थ स्कंदर नवम अध्याय नवम अध्याय रही जाइए अध्याय ध्रुव तपस्या करी भगवान बर लाभ कर सारी किंतु सी जहाँ भावुले से जिनस सब पाई सत हेले निजकु निजे छोट भावुंजे मु मुख्य पद न मागिकी माया संपद कहीं भगवान को मगिले मगि तो नथिले मनरे भाभी देथिले सेथिबे भगवान से सब हिंकु दे देछंदी या परे कौन हला आसंत सुनिबा ध्रुव कुआडे गले आउ कौन कले या परे आज आम सेठू आरंभ करिबा ध्रुव कौन भावुंजंदी एठी सुनंत मन को मन ध्रुव भावुंजंदी मो भली मंद भाग्यर मूर्खामी को लक्ष्य कर संसार पासर मुक्तिदाता पाद पद्म ठारे मो पहुंची जाई मध्य तांकठारु एही नाशवान वस्तुर जाचना कली देखुचंत बंधु से मुख्य मागिनांदी बोली निजकु निज केते पश्चाताप करुछंदी पुणी आसंतु कौन कहिले स्वर्ग भोग परे देवतांकु पुणी मर्त्यपुर को आसिबाकु पड़िथाए सेथिपाई से माने मोर भगवत प्राप्ति रूप उच्च स्थिति को ईर्ष्या करी मोर बुद्धि को विव्रत करदेले तेणु मु दुष्ट देवर्षि यथार्थ कथा को स्वीकार कले ना संसार रे आत्मव्यतीत अन्य सब जड़ हेले भी सुप्त मनुष्य स्वप्न रे निजर कल्पना प्रस्तुत व्याघ्र दीठारे भय करिथाय ठीक से ही परि भगवान मायारे मोहित हो भाई को शत्रुवत ज्ञान करी व्यर्थ रे द्वेष रूप हार्दिक रोष रे जलिबाकु लागिले जहाँ को प्रसन्न कराइबा अति कठिन से ही विश्वात्मा श्रीहरी को तपस्या द्वारा प्रसन्न कराई मु जहाँ किछि मागिली ता व्यर्थ अटे ता ठीक से ही परे जेपरी कि गतायु पुरुष ठारे चिकित्सा व्यर्थ होइथाय मु भाग्यहीन होइथिबारु संसार बंधन रो मुक्तिदाता प्रभु को ठारु से ही संसार ही मागिली जणे दरिद्र भिक्षुक एक सम्राट को खुशी कराई तांकठारु तुष मिश्रित क्षुद्ध मागिला भले पुण्यहीन मु आत्मानंद देलावाला श्रीहरिंग ठारु मूर्खामी रे अभिमानवर्धक उच्च पद मागि देली देखुचंद बंधु ध्रुव केते व्यस्त होचंदी निजकु निजे आ से कौन कौन कही शुणु भाई को शत्रु बोली भाभी देकी मनरे हिंसा द्वेष आसी जाइए से कथा से भावुं जोटा कि मु हिंसार जलीगली बोली आज भगवान को ये माया जड़ जिनस सब मागिदेली जहाँ मोपाई सबुठ खराब मु तो तपस्या करी किंतु जहाँ मागवा कथा से सब को न मागिकी मु भूल जिनस कहीं मागिली जहाँ पुरुष ठीक जहाँ कहीं मागिली जहाँ जपरिक चली जा आयुष सरी बेले जो मनुष्य मान को औषध दिया थाए से किसी कम नहीं नए से भावुंच मु भाग्यहीन बोली मत यह सब भगवान देले ना यही बंधन मुक्तिदाता प्रभु को मुसबू खराब जिनस ही मागिदेली दरिद्र भिक्षु जमी भगवान को मागि थाए मैंने सम्राट हाँपाई भगवान को
କିନ୍ତୁ ଖୁଦ ଟିକେ ମାଗିଦିଏ ମୁଁ ସେହିପରି ଏସବୁ ଜିନିଷ ଭଗବାନଙ୍କୁ ମାଗିଲି ଯାହା ମୋ ପାଇଁ ଠିକ୍ ରାସ୍ତାରେ ମୋତେ ନେଇପାରିବନି। ତାପରେ ମୈତ୍ରମୁନି କ'ଣ କହୁଛନ୍ତି ଆସନ୍ତୁ ଶୁଣିବା। ମୈତ୍ରମୁନି ଏଠି କହୁଛନ୍ତି, ହେ ତାତ, ତୁମ ଭଳି ଯେଉଁ ପୁରୁଷ ଶ୍ରୀ ମୁକୁନ୍ଦ ପଦାରବିନ୍ଦର ମଧୁକର ତାଙ୍କ ଚରଣରଜ ସେବନକାରୀ ସ୍ୱତଃ ମିଳୁଥିବା ପରିସ୍ଥିତିରେ ସନ୍ତୁଷ୍ଟ, ସେ ଭଗବାନଙ୍କ ଠାରୁ ତାଙ୍କ ସେବା ବ୍ୟତୀତ ଅନ୍ୟ କିଛି ମାଗେ ନାହିଁ। ଏଣେ ରାଜା ଉତ୍ତାନପାଦ ଶୁଣିଲେ ଯେ ତାଙ୍କ ପୁତ୍ର ଧ୍ରୁବ ଘରକୁ ଫେରି ଆସୁଛି, ମାତ୍ର ଯମଲୋକରୁ କାହାରି ଫେରିବା କଥାରେ ବିଶ୍ୱାସ ନହେଲା ପରି ଏଥିରେ ସେ ବିଶ୍ୱାସ କଲେ ନାହିଁ। ତାଙ୍କ ଭଳି ହତଭାଗ୍ୟ ପକ୍ଷରେ ଏପରି ଘଟିବ ବୋଲି ଆଶା କରିପାରିଲେ ନାହିଁ। ପରନ୍ତୁ ନାରଦଙ୍କ କଥା ମନେ ପଡ଼ିଗଲାରୁ ସେ ଆନନ୍ଦରେ ଅଧୀର ହୋଇପଡ଼ି ସେ ସମାଚାର ଜଣାଇଥିବା ଲୋକକୁ ଏକ ମୂଲ୍ୟବାନ ହାର ପାରିତୋଷିକ ଦେଲେ। ଦେଖୁଛନ୍ତି ବନ୍ଧୁ, ପିତା ଭାବିଲେ ଯେ ସେ ତ ଯମ ଲୋକକୁ ଯାଇଛି, ସେଠୁ ତ କେହି ଫେରେ ନାହିଁ, ମୁଁ କାହିଁକି ଏତେ ବ୍ୟସ୍ତ ହେବି। ସେ କହିକି ଆଗ ବ୍ୟସ୍ତ ହେଲେ, ତାପରେ ପୁଣି ନାରଦ ମହର୍ଷି ତାଙ୍କୁ କହିଥିଲେ ଯେ ସେ ଭଗବାନଙ୍କୁ ପାଇବ ଆଉ ଅଳ୍ପ ଦିନରେ ଫେରି ଆସିବ ତପସ୍ୟା କରିସାରିକି। ସେଇ କଥା ଭାବିକି ପୁଣି ଯେଉଁ ଲୋକ ତାଙ୍କୁ ପିତାଙ୍କୁ ଦେଇଥିଲା ଖବର, ସେହି ଲୋକକୁ ସେ ଆନନ୍ଦରେ ଏକ ମୂଲ୍ୟବାନ ହାର ଦେଇଥିଲେ ପାରିତୋଷିକ। ଏହାପରେ କ'ଣ ହେଲା ଆସନ୍ତୁ ଶୁଣିବା। ପୁତ୍ରର ମୁଖ ଦର୍ଶନ ନିମନ୍ତେ ରାଜା ଉତ୍ସୁକ ହୋଇ କେତେକ ବ୍ରାହ୍ମଣ, ବୟସ୍କ ମନ୍ତ୍ରୀ ଓ ବନ୍ଧୁଜନଙ୍କ ସହ ସୁନ୍ଦର ଅଶ୍ୱଯୁକ୍ତ ସୁବର୍ଣ୍ଣ ଜଡ଼ିତ ରଥରେ ଚଢ଼ି ନଗର ବାହାରକୁ ଆସିଲେ। ତାଙ୍କ ଆଗେ ଆଗେ ବେଦଧ୍ୱନି, ଶଙ୍ଖ, ଦୁନ୍ଦୁବି, ବଂଶୀ ଆଦି ବାଦ୍ୟ ଧ୍ୱନିତ ହେଉଥାଏ। ତାଙ୍କ ସାଥିରେ ଶୁନୁଚି ଓ ସୁରୁଚି, ସୁନୀତି ଓ ସୁରୁଚି ଦୁଇ ରାଣୀ ସୁବର୍ଣ୍ଣ ଭୂଷଣରେ ବିଭୂଷିତ ହୋଇ ରାଜକୁମାର ଉତ୍ତମଙ୍କ ସହ ପାଲିଙ୍କିରେ ଯାଉଥିଲେ। ଧ୍ରୁବ ଉପବନ ନିକଟରେ ପହଞ୍ଚିଗଲାରୁ ଉତ୍କଣ୍ଠିତ ମହାରାଜ ଶୀଘ୍ର ରଥରୁ ଓହ୍ଲାଇ ପ୍ରେମାତୁର ହୋଇ ଦୀର୍ଘଶ୍ୱାସ ପକାଇ ଧ୍ରୁବଙ୍କୁ ଆଲିଙ୍ଗନ କରି ପକାଇଲେ। ସେ ଧ୍ରୁବ ଆଗ ଭଳି ଖେଳୁଆଳ ବାଳକ ନଥିଲା। ପ୍ରଭୁଙ୍କ ପରମ ପୁନୀତ ପାଦପଦ୍ମ ସ୍ପର୍ଶରେ ତାର ସମସ୍ତ ପାପ ଦୂରେଇ ଯାଇଥିଲା। ଦେଖୁଛନ୍ତି ବନ୍ଧୁ, ବାପା ମନକୁ ମନ ତାଙ୍କର ପିତା ଯେହେତୁ ତାଙ୍କୁ କୋଳରେ ନେଇପାରିନଥିଲେ, ସେ ବ୍ୟସ୍ତ ହେଇକି କ'ଣ କରୁଥିଲେ ନା, ପୁଅକୁ ଖୋଜୁଥିଲେ, ଝୁରି ହେଉଥିଲେ, କାନ୍ଦୁଥିଲେ, ବ୍ୟସ୍ତ ହେଉଥିଲେ। କିନ୍ତୁ ଯେତେବେଳେ ପୁଅକୁ ପାଇଯାଇଛନ୍ତି, କୋଳକୁ ନେବା ପାଇଁ ବ୍ୟାକୁଳ ହୋଇଯାଉଛନ୍ତି, ପ୍ରେମରେ ପାଗଳ ହୋଇଯାଉଛନ୍ତି। କିନ୍ତୁ ଏଇଠି ଧ୍ରୁବଙ୍କର ଆଉ ସେଇ ପ୍ରେମ ପାଗଳ ନଥିଲା କି ସେ ବିକଳିତ ନଥିଲା ବାପାଙ୍କ କୋଳରେ ବସିବା ପାଇଁ। ସିଏ ବଡ଼ ମଣିଷ, ବଡ଼ ବିଜ୍ଞମାନ ମଣିଷ ଭଳି, ପୁରୁଷ ଭଳି ତାଙ୍କର ଯେମିତି କିଛି ଅଭିଜ୍ଞ ମଣିଷ ଯେମିତି ସବୁ ଆଚରଣ କରନ୍ତି, ଧ୍ରୁବ ବାଳକ ହେଲେ ବି ସେହିପରି ଆଚରଣ କରୁଥିଲେ। ଏହାପରେ କ'ଣ ହେଲା ଆସନ୍ତୁ ଶୁଣିବା। ଉତ୍ତାନପାଦଙ୍କର ଅଭିଳାଷ ପୂର୍ଣ୍ଣ ହୋଇଗଲା। ସେ ପୁତ୍ର ମଥାରେ ବାର ବାର ଚୁମା ଦେଇ ଆଘ୍ରାଣ କଲେ ଓ ପ୍ରେମାନନ୍ଦରେ ତାଙ୍କ ନୟନରୁ ଶୀତଳ ଅଶ୍ରୁ ବହି ଧ୍ରୁବକୁ ପ୍ଲାବିତ କଲା। ଦେଖୁଛନ୍ତି ବନ୍ଧୁ, ବାପା କେତେ ବିକଳ ହୋଇ ପୁଅକୁ କି କି ପ୍ରକାରରେ ବ୍ୟସ୍ତ ହୋଇକି କେମିତି ସେ ଗେହ୍ଲା କରି ପକାଉଛନ୍ତି। ଯେଉଁ ଗେହ୍ଲା ଟିକକ ପାଇଁ ସେଦିନ ଧ୍ରୁବ ତପସ୍ୟା କରିବା ପାଇଁ କାନ୍ଦି କାନ୍ଦି ଚାଲିଯାଇଥିଲେ, ସେହି ଗେହ୍ଲା ଆଜି ଅଜାଡ଼ି ହୋଇ ପଡ଼ୁଛି ଧ୍ରୁବଙ୍କ ମଥାରେ। ତତ୍ପରେ ସଜ୍ଜନ ଶିରୋମଣି ଧ୍ରୁବ ପିତାଙ୍କ ଚରଣେ ପ୍ରଣାମ କରି ଆଶିଷ ଗ୍ରହଣ କଲେ ଓ ବାପାଙ୍କୁ କୁଶଳ ସମାଚାର ପଚାରି ସମ୍ମାନିତ କରି ଦୁଇ ମାତାଙ୍କୁ ପ୍ରଣାମ କଲେ। ମାତା ସୁରୁଚି ନିଜ ପାଦଠାରେ ଅବନତ ଧ୍ରୁବକୁ ଉଠାଇ ନେଇ ହୃଦୟରେ ଲଗାଇ ଅଶ୍ରୁ ଗଦଗଦ ବାଣୀରେ ଚିରଞ୍ଜୀବୀ ହୁଅ କହି ଆଶୀର୍ବାଦ ଦେଲେ। ଦେଖୁଛନ୍ତି ବନ୍ଧୁ, ଯେଉଁ ମାଆ ତାଙ୍କୁ ଏତେ କଟୁ ବଚନ କହିଥିଲେ, ସେହି ମାଆ ଆଜି ନିଜେ ତାଙ୍କୁ କୋଳକୁ ଉଠାଇ ନେଇ ତାଙ୍କୁ ଆଶୀର୍ବାଦ ଦେଉଛନ୍ତି ଆଉ ଚିରଞ୍ଜୀବୀ ହୁଅ ବୋଲି କହୁଛନ୍ତି। ଜଳ ସ୍ୱତଃ ନିମ୍ନଗାମୀ ହେଲା ପରି ମୈତ୍ରୀ ଆଦି ଗୁଣ ଯୋଗୁଁ ଭଗବାନ ଯାହା ଉପରେ ପ୍ରସନ୍ନ ହୋଇଯାଆନ୍ତି, ତାଠାରେ ସମସ୍ତେ ଅବନତ ହୋଇଯାଆନ୍ତି। ଉତ୍ତମ ଓ ଧ୍ରୁବ ଦୁଇଜଣ ପ୍ରେମରେ ପରସ୍ପରକୁ ଆଲିଙ୍ଗନ କଲେ। ପରସ୍ପରର ଅଙ୍ଗସଙ୍ଗ ପାଇଁ ଦୁହିଁଙ୍କ ଶରୀରରେ ରୋମାଞ୍ଚ ଖେଳିଗଲା ଓ ନେତ୍ରରୁ ଆନନ୍ଦାଶ୍ରୁ ବହିବାରେ ଲାଗିଲା। ଦେଖୁଛନ୍ତି ବନ୍ଧୁ, ସେହି ଭାଇ ଦୁଇ ଜଣ ଯିଏକି ଶତ୍ରୁ ବୋଲି ଦୁଇ ଜଣ ଭାବି ଦୂରେଇ ରହିଥିଲେ, ସେହି ଭାଇ ଦୁଇ ଜଣ କେତେ ଆନନ୍ଦରେ କୋଳାକୋଳି ହୋଇଯାଉଛନ୍ତି। କେତେ ପବିତ୍ର ସମୟ ମୁହୂର୍ତ୍ତ! ଧ୍ରୁବର ମାତା ସୁନୀତି ନିଜ ନେତ୍ରରୁ ଆନନ୍ଦାଶ୍ରୁ ବହିବାରେ ଲାଗିଲା।
ଧ୍ରୁବର ମାତା ସୁନୀତି ନିଜ ପ୍ରାଣରୁ ଅଧିକ ପୁତ୍ରକୁ ଗଳାରେ ଲଗାଇ ସାରା ସନ୍ତାପ ଭୁଲିଗଲେ। ତାର ସୁକୁମାର ଅଙ୍ଗ ସ୍ପର୍ଶରେ ସେ ବଡ଼ ଆନନ୍ଦ ଲାଭ କଲେ। ମା ମାଆର ମନ ଦେଖୁଛନ୍ତି ତ ବନ୍ଧୁ, କେତେ କୋମଳ, କେତେ ହୃଦୟ, କେତେ କେତେ ନିର୍ମଳ ମାଆର ମନ। ସିଏ ମାଆର ମନକୁ କେହି ବୁଝିପାରିବେ ନାହିଁ, ମାଆର ମନରେ କେହି ପଶିପାରିବେନି। ମାଆ ତ ସବୁବେଳେ ମାଆ ନା ବ୍ୟସ୍ତ ହେଉଥିବ, ତେଣୁ ଧ୍ରୁବଙ୍କୁ ସେ କ'ଣ କହିବେ କ'ଣ କରିବେ, ସ୍ପର୍ଶ କରିକି ଆନନ୍ଦରେ ତାଙ୍କୁ କୋଳକୁ ନେଇ ଆଖିରୁ ଲୁହ ବହିଯାଉଥାଏ, ସ୍ତନ ଯୁଗଳରୁ କ୍ଷୀର ଗଳି ଆସୁଥାଏ ଓ କ'ଣ ମାନେ ପୁରା ଆଖି ଦୁଇ ଧାର ହେଇ ଲୁହ ଚାରିଆଡ଼ ବହିଯାଉଥାଏ। ୟା ଭିତରେ ଧ୍ରୁବ ସମସ୍ତଙ୍କୁ ଦେଖୁଥାନ୍ତି। ସେତେବେଳେ ତାଙ୍କର ଦେଶବାସୀମାନେ ସମସ୍ତେ କୋଳାହଳ ହୋଇ ତାଙ୍କୁ ଦେଖୁଥାନ୍ତି ଓ ପ୍ରଶଂସା କରୁଥାନ୍ତି। ସେତେବେଳେ ପୁରବାସୀ ଜନ ତାଙ୍କର ପ୍ରଶଂସା କରି କହୁଥାନ୍ତି, ମହାରାଣୀ ଯାହା ହେଉ ବହୁତ ଦିନରୁ ଚାଲିଯାଇଥିବା ପୁତ୍ର ସୌଭାଗ୍ୟବଶତଃ ଫେରିଆସିଲା। ସେ ଆମ୍ଭମାନଙ୍କର ଦୁଃଖ ଦୂର କରି ଅନେକ କାଳ ଭୂମଣ୍ଡଳର ରକ୍ଷା କରିବ। ଦେଖୁଛନ୍ତି ବନ୍ଧୁ, ସେମାନେ କି କି ପ୍ରକାର ତାଙ୍କ ପ୍ରଜାଗଣ ବି ଧ୍ରୁବଙ୍କୁ କେତେ ଭଲ ପାଉଥିଲେ, ଯାହାଫଳରେ ଆଜି ସେମାନେ ବି କେତେ ଖୁସି ହେଇଯାଉଛନ୍ତି ଯେ ଧ୍ରୁବ ଆସି ଫେରିଆସିଲେ ଆମ ରାଜ୍ୟକୁ, ଆଉ ସିଏ ଆମକୁ ଭଲ ଭାବରେ ରକ୍ଷା କରିବେ। ଏହି କଥା କହି ସମସ୍ତେ ଖୁସିରେ ସମସ୍ତେ ସମସ୍ତଙ୍କୁ କୋଳାଗ୍ରତ କରୁଥାନ୍ତି, ଖୁସିରେ ନାଚ ଗୀତ ଓ ସବୁକିଛି ହେଉଥାନ୍ତି। ଏହାପରେ କ'ଣ ହେବ, ଆମେ ଧ୍ରୁବ କି ପ୍ରକାର ରାଜ୍ୟ ଶାସନ କରିବେ କ'ଣ କରିବେ, ଆମେ ଆଉ ଗୋଟିଏ ଭାଗରେ ଶୁଣିବା। ଆଜି ପ୍ରଭୁଙ୍କୁ ଏଇଠି ବିରାମ ଦେବା। ଏଇଠି ଆପଣମାନଙ୍କୁ ଗୋଟିଏ ଅନୁରୋଧ କରୁଛି, ଆପଣ 5 ମିନିଟ୍ ଶୁଣନ୍ତୁ ଏହି ଭାଗବତ ଚର୍ଚ୍ଚାଙ୍କୁ, କାହିଁକିନା ଭାଗବତ ସମସ୍ତେ ପଢ଼ୁଛନ୍ତି ଆଉ ଏ ଭାଗବତ ଟିକିଏ ଅଲଗା ଓ ନିଆରା। ୟା ଦେହରେ ଗଳ୍ପ ଆକାରରେ ଲେଖା ହେଇଛନ୍ତି, ଶ୍ରୀଯୁକ୍ତ ଭାବଗାର ମିଶ୍ର ଏହାକୁ ବହୁତ କଷ୍ଟ କରି ଲେଖିଛନ୍ତି, ଆଉ ଇଏ ପୁରା ବ୍ୟାଖ୍ୟା କରିକି ଲେଖିଛନ୍ତି। ୟା ଦେହରେ ମୁଁ ବି କିଛି ବୁଝେଇବାର ନାହିଁ, ଖାଲି ମୁଁ ଆପଣମାନଙ୍କୁ ପଢ଼ିକି ଟିକେ ଶୁଣାଉଛି, ଚେଷ୍ଟା କରୁଛି। ଆପଣମାନେ 5 ମିନିଟ୍ ଶୁଣିଲେ ଆପଣଙ୍କୁ ଖୁସି ଲାଗିବ। ଭାଗବତ ଶ୍ରୀ ତ ଲେଖିଥିଲେ ବ୍ୟାସଦେବ ନିଜେ ସଂସ୍କୃତରେ ଲେଖିଥିଲେ, ତାକୁ ସରଳ କରିଦେଇଥିଲେ ଆମର ଅତିବଡ଼ି ଜଗନ୍ନାଥ ଦାସ ପଞ୍ଚସଖାଙ୍କର ଜଣେ। ସେ କ'ଣ ନ ଲେଖିଥିଲେ କ'ଣ ନ କରିଥିଲେ, ଆଜି ସେହି ଭାଗବତ ଚର୍ଚ୍ଚାଙ୍କୁ ଆଉ ଟିକେ ସରଳ ପାଇଁ ଶ୍ରୀଯୁକ୍ତ ଭାବଗ୍ରାହୀ ମିଶ୍ର ଲେଖିଛନ୍ତି, ଆଉ ବହୁତ କଷ୍ଟ କରିଛନ୍ତି, ଯାହାଫଳରେ ଏହି ଭାଗବତ ଚର୍ଚ୍ଚା ଆପଣମାନଙ୍କୁ ମୁଁ ଚେଷ୍ଟା କରୁଛି ଟିକେ 5 ମିନିଟ୍ ଶୁଣାଇବା ପାଇଁ, ଯେଉଁଟାକି ଆପଣମାନେ ମୋତେ ସହଯୋଗ କରିବେ, ଆଶା କରୁଛି ନିଶ୍ଚୟ ସହଯୋଗ କରିବେ। ଏଇଠି ରହୁଛି, ଆପଣମାନଙ୍କଠୁ ଭଗବାନଙ୍କଠୁ ବିଦାୟ ନେଇ ଆଜି ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।